ନମସ୍ତେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ନିମ୍ନଲିଖିତ 5ଟି ସାବଧାନତା। ନମ୍ବର 1, ସଂକ୍ରମିତ ବସ୍ତୁ ସଂସ୍ପର୍ଶରେ ଆସିଲେ ହାତକୁ 20 ସେକେଣ୍ଡ ଯାଏଁ ସାବୁନରେ ଭଲ ଭାବେ ଧୁଅନ୍ତୁ। ନମ୍ବର 2, କାଶ ଓ ଛିଙ୍କ ସମୟରେ ମୁହଁକୁ ଟିସୁ କିମ୍ବା ମାସ୍କ ଦ୍ୱାରା ଢାଙ୍କି ଦିଅନ୍ତୁ ଏବଂ ସଙ୍ଗେ ସଙ୍ଗେ ଟିସୁକୁ ଡଷ୍ଟବିନରେ ପକାଇ ଦିଅନ୍ତୁ। ଧ୍ୟାନ ଦେବାର ବିଷୟ ଏହା ଯେ ମାସ୍କର ବାହାର ପଟକୁ ଛୁଅନ୍ତୁ ନାହିଁ। ଯଦି ଛୁଅନ୍ତି ତେବେ ହାତକୁ ଭଲ ଭାବେ ଧୁଅନ୍ତୁ। ମାସ୍କକୁ ଗୋଟିଏରୁ ଅଧିକ ଦିନ ବ୍ୟବହାର କରନ୍ତୁ ନାହିଁ। ଅଧିକ ଦିନ ମାସ୍କ ବ୍ୟବହାର କଲେ ସେଥିରେ ବ୍ୟାକ୍ଟେରିଆ ବଢ଼ିବାର ସମ୍ଭାବନା ଥାଏ। ନମ୍ବର 3, ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଯଥା ଖାଦ୍ୟ, ବାସନ, କପ୍ ଆଉ ଟାୱେଲ୍ ଠାରୁ ଦୂରେଇ ରୁହନ୍ତୁ। ନିଜେ ନିଜର ଟାୱେଲ୍କୁ ବ୍ୟବହାର କରନ୍ତୁ। ନମ୍ବର 4, ନିଜ ଆଖି, କାନ, ନାକକୁ ଛୁଅନ୍ତୁ ନାହିଁ। କରୋନା ସେତେବେଳେ ବ୍ୟାପିଥାଏ ଯେବେ ଜଣେ ସଂକ୍ରମିତ ବ୍ୟକ୍ତିର କାଶ ଓ ଛିଙ୍କ ସୁସ୍ଥ ବ୍ୟକ୍ତିର ଆଖି, ନାକ, ପାଟି ସଂସ୍ପର୍ଶରେ ଆସିଥାଏ। ଯଦି ଜଣେ ସଂକ୍ରମିତ ବ୍ୟକ୍ତି କାଶୁଛି, ଛିଙ୍କୁଛି କିମ୍ବା ଅସୁସ୍ଥ ଅଛି, ତେବେ ତା'ଠାରୁ ଅତି କମରେ 2 ମିଟର ଦୂରତା ରକ୍ଷା କରି ଆମେ ନିଜକୁ ସୁରକ୍ଷିତ ରଖିପାରିବା। ସଂକ୍ରମିତ ବ୍ୟକ୍ତିଙ୍କୁ ଗୋଟିଏ ମାସ୍କ ଦିଅନ୍ତୁ, ଯାହାଦ୍ୱାରା ସେ କାଶିଲେ କି ଛିଙ୍କିଲେ ପାଖରେ ଥିବା ଅନ୍ୟ ଲୋକେ ସୁରକ୍ଷିତ ରହିପାରିବେ। ସାଧାରଣତଃ ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖିବା ଉଚିତ, କାରଣ ସଂକ୍ରମଣର ଲକ୍ଷଣ ଦେଖା ନଗଲେ ବି ଲୋକମାନେ ସଂକ୍ରମିତ ହୋଇଥାଇପାରନ୍ତି। ଏଭଳି କ୍ଷେତ୍ରରେ ମାସ୍କର ବ୍ୟବହାର କରନ୍ତୁ। ବେଳେବେଳେ ଅସୁସ୍ଥ ବ୍ୟକ୍ତିର ଲାଳ ଅନ୍ୟ ବ୍ୟବହାରିକ ଉପକରଣରେ ଲାଗିଥାଇପାରେ, ଯେଉଁସବୁ ଉପକରଣ ଗୁଡ଼ିକୁ ଆମେ ହେୟଜ୍ଞାନ ସ୍ୱରୂପ କିମ୍ବା ଅସାବଧାନତାରେ ବାରମ୍ବାର ଛୁଇଁଥାଉ ଏବଂ ଯାହାଦ୍ୱାରା ସଂକ୍ରମଣ ବ୍ୟାପିବାର ସମ୍ଭାବନା ଥାଏ, ଯଥା ଡିଜିଟାଲ ସାମଗ୍ରୀ, କବାଟ ଶିକୁଳି, ଟିସୁ ପେପର, ମାସ୍କର ବହିର୍ଭାଗ, ଲିଫ୍ଟ ବଟନ୍, କପ୍, କଲମ, ମାଉସ୍, ପାହାଚ ଏବଂ ଏହିପରି ଆହୁରି ଅନେକ ଜିନିଷ ଥାଇପାରେ। ଯେକୌଣସି ବସ୍ତୁ ଉପରେ କରୋନା ଭୂତାଣୁ 48 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ତେଣୁ ଏହି ଭୂତାଣୁରୁ ରକ୍ଷା ପାଇବା ପାଇଁ ବସ୍ତୁକୁ ଭଲ ଭାବେ ସାବୁନରେ ଧୋଇବା ହିଁ ଏକମାତ୍ର ଫଳପ୍ରଦ ଉପାୟ। ହାତକୁ ଭଲ ଭାବେ ସଫା କରିବା କେମିତି? ହାତକୁ ପଛପଟ ଧୁଅନ୍ତୁ, ଆଙ୍ଗୁଳି ମଝି ଅଞ୍ଚଳ ଧୁଅନ୍ତୁ, ନଖ ଭିତରର ସଫା କରନ୍ତୁ। ଏସବୁ ସଚେତନତା ସତ୍ତ୍ୱେ ଶେଷରେ ଯଦି ଅସୁସ୍ଥତା ଅନୁଭବ କରନ୍ତି, ତେବେ ନିଶ୍ଚିନ୍ତ ଭାବେ ଡାକ୍ତରୀ ପରାମର୍ଶ ନିଅନ୍ତୁ ଏବଂ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଏ ଥିଲା କରୋନା ଭୂତାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ 5ଟି ସଚେତନତା। ଯେହେତୁ ସଚେତନତା ହିଁ ଏକମାତ୍ର ଉପାୟ ଏହି କରୋନା ଭୂତାଣୁ ସଂକ୍ରମିତ ରୋଗରୁ ରକ୍ଷା ପାଇବା ପାଇଁ, ତେଣୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।